କ'ଣ ଭାବୁଛ ଯେ ଏତେ ମୋତେ ଦେଖା କରିବାକୁ ଆସିବା ପାଇଁ? ଦେଖା ଯଦି ନ କରିବ ମୁଁ କେମିତି ଜାଣିବି ତମ ହାତର ଉଷ୍ମତାରେ କେତେ ଭଲ ପାଇବା ଅଛି? କେମିତି ଜାଣିବି ତମ ହାତ ରେଖାରେ ମୋ ନାଁଟା ବି ଲୁଚି ଅଛି କି ନାହିଁ ଯେ? କେମିତି ଜାଣିବି ତମ ଆଖିରେ ମୋ ପାଇଁ କେତେ ଗଭୀରତାର ଭଲ ପାଇବା ଅଛି? ଜାଣିଛ, ମୁଁ ସବୁଦିନ ସକାଳେ ଉଠିଲେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଯେ ତମ ସହ କେବେ ଦେଖା ହେବ ବୋଲି। ସମାପ୍ତ ସୂର୍ଯ୍ୟର ଛାୟାଲୋକରେ ବସି ଭାବେ ତମକୁ ଦେଖିବା ପରେ କେମିତି ନିଜକୁ ସଜାଡ଼ିବି। ଚୁଡ଼ି ପିନ୍ଧି, ନା ଝୁମୁକା ପିନ୍ଧି, ନା ଦୁପଟାଟିକୁ ପବନରେ ଉଡ଼େଇ ଦେଇ, ନା ତମ ଦେହର ସବୁ ସ୍ନାୟୁରେ ପଶିଯାଇ ବ୍ୟସ୍ତ ବିବ୍ରତ କରାଇବି କି? ତମ ପାଇଁ ଦେଖୁଥିବା ପାହାନ୍ତିଆ ସ୍ୱପ୍ନ ସବୁ ମୋର ପୂରା ହେବ କି ନାହିଁ କେଜାଣି? ଜାଣିଛ, ଦୁଇ ପତା ମୋର ଯୋଡ଼ି ହୋଇ ରହିଥିବା ଆଖିକୁ କେବେ ଖୋଲିବାକୁ ଇଚ୍ଛା କରେନି, କାରଣ ତମେ ସବୁବେଳେ ମୋର ସ୍ୱପ୍ନରେ ଯେ ଆସ। କୁଆଡ଼େ ପୁଣି ଉଭେଇ ଯିବ ଡରରେ ମୁଁ ସେମିତି ଚେଇଁ ଶୋଇଥାଏ। ହେଲେ କ'ଣ ହେବ, ସ୍ୱପ୍ନଟା କେମିତି କେଜାଣି ଭାଙ୍ଗିଯାଏ ଖାଲି, ଆଉ ତମେ ମୋ ଆଖିରୁ କେତେ ମାଇଲ ଦୂରକୁ ବି ଚାଲିଯାଅ। ମୁଁ ସାଇତି ରଖିଛି ଅନେକ ଅଭିଯୋଗ, ରାଗ, ଅଭିମାନ ଆଉ ଭଲ ପାଇବା। ଏବେ ତ ମାନି ଯାଅ ନା ମୋତେ ଆସି ଥରେ ଦେଖା କରିବ ବୋଲି। ଏବେ ବି ତମର ସେ ମସୃଣ ମୁହଁର ଦୃଷ୍ଟି ମନେ ପଡ଼ିଲେ ଲାଗେ ଏଇ ତ ତମେ ବୋଧେ ଆସିଯିବ। ମୋ ସୁନେଲି ସ୍ୱପ୍ନ ଭାଙ୍ଗିବା ପୂର୍ବରୁ ତମେ ସତରେ ଥରେ ଆସିଯାଆନ୍ତାନି?